ଦେଖୁଛି ଏଠି ଖାଇବାକୁ ହେଲେ ଖାଇପାରୁନି, ମୁଁ ନାଚୁଛି ଖାଲି, ମୁଁ ନାଚୁଛି ଆଜ୍ଞା। ଏମିତି କାହିଁକି କହିଲି ଆପଣମାନେ ବୁଝିପାରୁଥିବ, ଏମିତିଆ ରାପ୍ ଗୀତ ଗାଇବା ପାଇଁ ଆସୁଛନ୍ତି ଆମର ମନ୍ତ୍ରୀ ଭାଇ ଭଦ୍ରକରୁ, ସେ ଆସୁଛନ୍ତି, ସେ ରାପ୍ ଗାଇବେ। ଆଉ କେମିତି ଗାଇବେ ଆପଣମାନଙ୍କ ସାମ୍ନାରେ ଏଇଠି ସେ କରିକି ଦେଖେଇବେ। ଏଇବା କ'ଣ ରଫ କଥା କହୁଛ? ବାହାର କରବା ତମ ମୋବାଇଲ ରେ ଆମର ସେ ନେଟୱାର୍କ ଅନ୍ କର, ସେ ଅର୍ଗସ ଆପ୍ସକୁ ଡାଉନଲୋଡ଼ କର। ଅର୍ଗସ ଆପ୍ସକୁ ଡାଉନଲୋଡ଼ କରିକି ଲକି କୁପନ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରାଇଜ୍ ଜିତିପାରିବ। ଫ୍ରିଜ, ଏଲଇଡି ଟିଭି, ଲାପଟପ, ମୋବାଇଲ ବିଭିନ୍ନ ପ୍ରକାର ଅଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଏବଂ ଅର୍ଗସର ମିଳିତ ଆନୁକୂଲ୍ୟରେ। ଏଇବା ଲକି କୁପନ ମାଧ୍ୟମରେ ପ୍ରାଇଜ୍ ଅଛି, ଜଲ୍ଦି ଜଲ୍ଦି ନିଜ ନିଜ ମୋବାଇଲ ଆମ ଅର୍ଗସ ଆପ୍ସକୁ ଡାଉନଲୋଡ଼ କର। କରିସାରିଲଣି ତମର ବା ପାଉ ନାହିଁ କଣ ଘୁରଉଛି? ଯଦି ନେଟ୍ ପାଉ ନାହିଁ ସେ ମୋବାଇଲ ରେ କ୍ୟାମେରା ଅନ୍ କର, ସେଠି ଅଛି ଆମର ଫଟୋ ଉଠେଇ ଦିଅ ଆପ୍ସ ଟାକୁ, ଫଟୋ ଉଠେଇକି ନେଇକି ଆମ ଯୋଉଠି ଟାୱାର ପାଉଛୁ ଆମ ଘରକୁ ଯେତେବେଳେ ଯିବା ବାଟରେ ସେତିକିବେଳେ କରିଦବା ଡାଉନଲୋଡ଼ ଆଉ। ଛୁଞ୍ଚି ମୋର ଅଣ୍ଡିରା, ମୁଁ ତାର ସ୍ତ୍ରୀ ମାଇପ, ଏମିତି ସବୁ କରନ୍ତି। ତମର ଗୋଟେ ତାଳ ଜ୍ଞାନ ନାହିଁ? ମନେ ପଡିଯାଏ ପ୍ରିୟ ପଖାଳ, ଶାଗ ଭଜା ସହ ଦହି ଟିକେ ହେଲେ ନଥାଏ ସେତିରେ ଗୋଳ, ପଖାଳ ସାଙ୍ଗକୁ ବଡି ଚଟଣି, କଞ୍ଚା ଲଙ୍କା ଲୁଣ ଆମ୍ବୁଲ ପାଣି, ପଖାଳ ସାଙ୍ଗକୁ ବଡି ଚଟଣି, କଞ୍ଚା ଲଙ୍କା ଲୁଣ ଆମ୍ବୁଲ ପାଣି, ମନକୁ ନିଅ ଇ ଟାଣି, ମନକୁ ନିଅ ଇ ଟାଣି, ଖରାଦିନ ଆସିଲେ ନିତି ପିଇବ ପଖାଳ ତୋରାଣି, ମୋ ଛୁଚି ଅଣ୍ଡିରାକୁ ଦଉଛି ମୁଁ ସବୁବେଳେ ପଖାଳ ତୋରାଣି, କାଖ କରି ବୁଲୁଛି ଯାତ୍ରା ମୁଁ ଦେଖୁଛି, ବାଲି ଯାତ୍ରାରେ କେତେ ବିସ୍କୁଟ ଖାଉଛି ଚକିଲ ଟକା। ମ୍ୟୁଜିକ କାହିଁକି ବନ୍ଦ କଲ? ମ୍ୟୁଜିକ କାହିଁକି ତମେ ବନ୍ଦ କଲ? ମୁଁ ରାପ ଟା ଗଲି ଯେ ମୋ ମନ ଭାରି ଦୁଃଖ, ସମସ୍ତେ ପୁରା ପକେଇଦେଲେ, ଭାଉଜ ମୋର ହାତକୁ ଧରିକି ଠିଆ ହେଇଛି। ଗୀତ ନୁହଁ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।